ଶିକ୍ଷା ପ୍ରଗତି ପଥର ମୂଳମନ୍ତ୍ର। ମାତ୍ର କେବଳ ଯେ ପୁସ୍ତକ ଭିତ୍ତିକ ଶିକ୍ଷା ମନୁଷ୍ୟକୁ ସ୍ୱଚ୍ଛଳ କରେ ତାହା ନୁହେଁ, ବରଂ ପାରିପାର୍ଶ୍ୱିକ ବାତାବରଣ ଅନେକ ସମୟରେ ମନୁଷ୍ୟକୁ ନୂତନ ପରିଚୟ ଦେଇଥାଏ। ଗାମା ସିଗ୍ମା, ଏମ୍ବିଏ, ଏମ୍ସିଏ ଭଳି ଡିଗ୍ରୀ ହାସଲ କରିବା ପରେ ମଧ୍ୟ ଏକ କ୍ୟାଫେ ଖୋଲିଛନ୍ତି, ଯେଉଁଠି 50 ପ୍ରକାରରୁ ଅଧିକ ଚା ମିଳୁଛି। ଲେମନ୍ ଟି, ତୁଲସୀ ଟି, ହ୍ୟାଙ୍ଗଓଭର ଟି, ଏମିତି ଅନେକ ଯାହାକି ସ୍ୱାସ୍ଥ୍ୟ ପାଇଁ ବି ଖୁବ୍ ଉପକାରୀ। କେବଳ ଚା ନୁହେଁ, ତା ସହ ସେ ନିଜେ ତିଆରି କରି ଲୋକଙ୍କୁ ଦେଉଛନ୍ତି ମନ ପସନ୍ଦର ପିଜା, ବର୍ଗର, ଓରିଓ ଶେକ୍ ଇତ୍ୟାଦି। ମୋର ପାଠପଢ଼ା ଅନୁସାରେ ଆଇଟି ଇଣ୍ଡଷ୍ଟ୍ରିରେ ମୋ ସାଙ୍ଗମାନେ ଯେପରି କାମ କରୁଛନ୍ତି, ମୋର ଘର ଲୋକ କାମ କରୁଛନ୍ତି, ମୁଁ ତାଙ୍କୁ ଅତି ନିକଟତରରୁ ଦେଖିଛି। ତ ସନ୍ଧ୍ୟା ହେଲେ ଗୋଟେ ଗୋଟେ ଗ୍ୟାଦରନେସ୍ ଦରକାର, ଗୋଟେ ଖଟି ଦରକାର, ଯେଉଁଠି ଯାଇ ମାନେ ନିଜେ ରିଫ୍ରେଶ୍ ହୋଇପାରିବେ। ତ ମୋତେ ଲାଗିଲା ଗୋଟେ କ୍ୟାଫେ ହେଉଛି ସେପରି ଗୋଟେ ମାଧ୍ୟମ, ଯାହାଦ୍ୱାରା ସବୁ ଯୁବପିଢ଼ି ଆସିକି ସେଠି ବସିପାରିବେ, ରିଫ୍ରେଶମେଣ୍ଟ କରିପାରିବେ, ଯେଉଁ ମାଇଣ୍ଡ ଫ୍ରିଟା କରିପାରିବେ, ଆଉ ସେଇ ଯେଉଁ ଫ୍ରଷ୍ଟ୍ରେସନ୍ଟାକୁ ସେମାନେ ଦୂର କରିପାରିବେ। ସେଥିପାଇଁ ମୋତେ ଲାଗୁଛି କ୍ୟାଫେ ହେଉଛି ସେଥିପାଇଁ ଗୋଟେ ମାଧ୍ୟମ, ଆଉ ମୁଁ ସେଇ ଜିନିଷଟାକୁ ଦୂର କରିବା ପାଇଁ କ୍ୟାଫେ ହିଁ କରିବା କଥା ଭାବିଲି। ସନ୍ଧ୍ୟାବେଳେ ଏଠି ଜମୁଛି ଯୁବପିଢ଼ିଙ୍କ ଭିଡ଼, ଦିନସାରାର କାମ ପରେ ଶାନ୍ତ ପରିବେଶରେ ବସି ଚା ପିଇବାର ମଜା ପାଇଁ ଭିଡ଼ ହୁଏ ହାବେଲିରେ। ଗାମା ନିଜେ ହାତ ତିଆରି ଚା କରିବା ସହ ତାଙ୍କ ପରିବେଷଣ ଶୈଳୀ ଉପରେ ବେଶ୍ ଖୁସି ଅଛନ୍ତି ଗରାଖ। ଗାମା 50 ପ୍ରକାର ଚା କରିବା ପାଇଁ ଅନେକ ରିସର୍ଚ୍ଚ କରି ତାକୁ ଓଡ଼ିଆ ଫ୍ଲେଭର ଦେବା ସହ ଓଡ଼ିଆ ପରମ୍ପରାର ସଜେଇ ହୋଇଥିବା ତାଙ୍କ ହାବେଲି ମଧ୍ୟ ବେଶ୍ ସୌନ୍ଦର୍ଯ୍ୟପୂର୍ଣ୍ଣ। ମୈନେ ଓରିଓ ଶେକ୍ ଲିଏ ଆଣ୍ଡ ୟେ ବହୁତ ଟେଷ୍ଟି ହେ, ଠଣ୍ଡା ବି ହେ ଆଣ୍ଡ ଏନ୍ଭାଇରମେଣ୍ଟ ବହୁତ ଅଚ୍ଛା ହେ, ଲାଇଟନିଙ୍ଗ ବହୁତ ଅଛି ହେ ୟହାଁ କି। ଆଇ ମିନ୍ ଆଇ ଲାଇକ୍ ଦିସ୍ ଡେକୋରେସନ୍ ଆଣ୍ଡ ଅଲ୍। ମୋତେ ଏଠି ଭଲ ପରିବେଶ ଭଲ ଲାଗେ, ପରିଷ୍କାର ପରିଚ୍ଛନ୍ନ ଅଛି, ଡଷ୍ଟ ବର୍ଷ କିଛି ନାହିଁ। ମୋର ଯେତେ ସାଙ୍ଗସାଥି ବନ୍ଧୁବାନ୍ଧବ ରିଲେସନ୍ ସମସ୍ତଙ୍କୁ ଏଠି ଆଣେ, ସବୁ ସାଙ୍ଗମାନଙ୍କୁ ଏଠି ଫୋନ୍ କରି ଡାକେ, ଏଠି ବସଉ, ଟିକେ ଟାଇମ୍ ପାସ୍ କରୁ, ଚାହା ପିଉ। ଆଉ ମୁଁ ବି ୱେଟ୍ ମୋର ଥିଲା 90-85 ଥିଲା, ଏବେ 70 କେଜି। ମୁଁ ତୁଲସୀ ଟି ପିଇକିରି ଫ୍ୟାଟ୍ ଫ୍ୟାଟ୍ କିଛି ରହୁନି, କିଛି ନାହିଁ, ବହୁତ ବଢ଼ିଆ ଏଠି। ଯାହା ଆମେ ପୁସ୍ତକ ଜ୍ଞାନ ଅଧ୍ୟୟନ କରିଛନ୍ତି କେବଳ ତାହାରି ଉପରେ ହିଁ କ୍ୟାରିୟର କରିବା, ଏହାକୁ ଭୁଲ ପ୍ରମାଣିତ କରିଛନ୍ତି ସେ। ମଣିଷ ଇଚ୍ଛା କଲେ ଅସମ୍ଭବକୁ ସମ୍ଭବ କରିପାରେ ଏବଂ ଭିନ୍ନ ପରିଚୟ ସୃଷ୍ଟି କରିପାରେ। ଚାକିରି କରି ଅନ୍ୟ ପାଖରେ ନିର୍ଭରଶୀଳ ନ ହୋଇ ସେ ସ୍ୱତନ୍ତ୍ରତାକୁ ଆପଣାଇଛନ୍ତି। କର୍ମ ନିଯୁକ୍ତିର ଅଭାବ ଓଡ଼ିଶାରେ ଦେଖାଯାଉଥିବା ଫଳରେ ସେ ଚାକିରି ପଛରେ ନ ଗୋଡ଼ାଇ ନିଜ ପାଇଁ ତିଆରି କରିଛନ୍ତି ଅନନ୍ୟ ପରିଚୟ। ଯୁବପିଢ଼ି ଆଜିକା ସମୟରେ ଚାହୁଁଛନ୍ତି କେଉଁଠି ଟିକେ ଯଦି ଶାନ୍ତି ବାତାବରଣ ଆମକୁ ମିଳିବ, ଆମେ ଚା ଟିକେ ପିଇଲେ, ବିସ୍କିଟ୍ଟା ଖାଇଲେ, ସେଇଭଳିଆ ବାତାବରଣ ଯଦି ଆଜିକା ସମୟରେ ଏଇ ଏଣ୍ଟାୟାର ଜାଗମରା କିମ୍ବା ଆଇଟିଆର ରୋଡ଼ରେ ଆପଣ ଯଦି କେଉଁଠି ପାଇପାରିବେ, ତ ସିଏ ମୁଁ ନିଶ୍ଚୟ କହିବି କି ଆପଣ ହବିଲିରେ ହିଁ ପାଇପାରିବେ। ଆକ୍ଚୁଆଲି ହମ୍ ଲୋକ ୟା କୁଛ ପ୍ରପର ଖାନେ କେ ଲିଏ ଦେଖ ରହେ ଥେ, ରେଷ୍ଟୁରାଣ୍ଟ ବଗେରା। ତୋ ହମ୍ ଲୋକ କରିବ 2 କିଲୋମିଟର ଘୁମ କେ ଆଏ, ତୋ ଦୋସ୍ତ କା ସାଥୀ ମେଁ ଆୟା, ହୋଟେଲ ମେଁ ରୁକା ହୁଁ ମେଁ। ସୋ ହମ୍ ଲୋକ ଆ ରହେ ଥେ, ଲାଇଟିଂ ବଗେରା ମୁଝେ ଆମ୍ବିଏନ୍ସ ଅଚ୍ଛା ଲଗା ୟହାଁ ପେ, ତୋ ହମ୍ ଲୋକ ଆଏ ତୋ କାଫି ଶାନଦାର ହେ, ଅଚ୍ଛା ଲଗ ରହା ହେ ମୁଝେ। ଔର ହମନେ ୟହାଁ ପେ କୁଛ କାଫି ମେନ୍ୟୁଜ୍ ଦେଖେ, ହମନେ କାଫି ସାରେ ଅପ୍ସନ୍ସ ବଗେରା ଥେ, ଡ୍ରିଙ୍କ୍ସ ବଗେରା କେ ଲିଏ। ତୋ ମେଁ ଏକ ପ୍ଲେନ୍ ଲସି ଲିଆ, ଏ କାଫି ବେଟର ଲଗ ରହା ହେ ମେଁ ଖାୟା, ଔର ଏକ ମ୍ୟାଗି ବି ଲିଆ ଥା ଚିକି ମ୍ୟାଗି। ସୋ ବହୁତ ଅଚ୍ଛା ହେବ, ଇଟ୍ସ ବଟ୍ ଟ୍ରାଇଙ୍ଗ ଆଗେନ୍, ସୋ ୱେଲକମ୍ ହିୟର ଆଗେନ୍। ଡିଜିଟାଲ ଯୁଗରେ ଆତ୍ମନିର୍ଭର ଭାରତର ବାର୍ତ୍ତାରେ ଆଗେଇ ଚାଲିବା ହେଉଛି ବର୍ତ୍ତମାନର ଧ୍ୟେୟ। ଯୁବପିଢ଼ି କେବଳ ଚାକିରି ପଛରେ ନଥାଏ, ରୋଜଗାର କରିବାର ଭିନ୍ନ ଭିନ୍ନ ପନ୍ଥ ଆପଣାଇବା ଏବଂ ନିଜ ଭିତରେ ଥିବା ଦକ୍ଷତାକୁ ନେଇ କାମ କରିବା ଆବଶ୍ୟକ ବୋଲି ଯୁବପିଢ଼ିଙ୍କୁ ବାର୍ତ୍ତା ଦେଇଛନ୍ତି ଗାମା। ଗାଁଠୁ ସହର, ରାଜ୍ୟଠୁ ଦେଶ, ଯେଉଁଠି ଅନେକ ଯୁବପିଢ଼ି ବର୍ତ୍ତମାନ ରୋଜଗାର ପଛରେ ଧାଉଁଛି ଏବଂ ରୋଜଗାର ନ ପାଇଲେ ହତୋତ୍ସାହିତ ହେଉଛି, ସେଇଠି ଭୁବନେଶ୍ୱର ଗାମା ସିଗ୍ମା ନାମକ ଯୁବକ ଅନନ୍ୟ ଉଦାହରଣ ପାଲଟିଛନ୍ତି। ଆଇଟିଆର କ୍ୟାମ୍ପସ୍ ପାଖରେ ସେ ଏକ କ୍ୟାଫେ ତିଆରି କରିଛନ୍ତି, ଯେଉଁ କ୍ୟାଫେରେ ସେ ବିକ୍ରି କରୁଛନ୍ତି ଚା, ତା ବି ଅନେକ ପ୍ରକାରର, ଏବଂ ପିଜା ବର୍ଗର ଭଳି ଯୁବକମାନଙ୍କୁ ଆକୃଷ୍ଟ କଲା ଭଳି ଜିନିଷ ସେ ବିକ୍ରି କରି ଅନନ୍ୟ ଉଦାହରଣ ଏବଂ ଆମେ କହିପାରିବା ଆତ୍ମନିର୍ଭର ଭାରତର ଏକ ଉଦାହରଣ ସାଜିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ନିରଞ୍ଜନଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।